6 ମାସର ଲଢ଼େଇ ପରେ ଗ୍ରାମସଭାକୁ ମିଳିଲା ହକ୍। ବାହାର କମ୍ପାନୀକୁ କେନ୍ଦୁପତ୍ର ବିକ୍ରି କରିବାର କ୍ଷମତା ଗ୍ରାମସଭାର ରହିଛି ବୋଲି ମାନିଲେ ସରକାର। ଏନେଇ ଜାରି ହୋଇଛି ସରକାରୀ ବିଜ୍ଞପ୍ତି। ଏହାଫଳରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 6 ଖଣ୍ଡ ଗାଁ ଲୋକ ନିଜ କେନ୍ଦୁପତ୍ର ବିକିପାରିବେ। ଗ୍ରାମସଭାର ଜୟ ଜୟକାର କରୁଛନ୍ତି ମହିଳାମାନେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କନକପୁର, କାଲିପୁର, କସ୍ତୁରାପଦର, ଜାମଝରନ, ଜାମଗୁଡ଼ା ବାହାଲି ଏବଂ ଖସିଗୁଡ଼ା ଗାଁର ବାସିନ୍ଦା ଏହି ମହିଳାମାନେ ନିକଟ ଜଙ୍ଗଲରୁ କେନ୍ଦୁପତ୍ର ତୋଳି ଜୀବିକା ନିର୍ବାହ କରନ୍ତି। ଏମାନେ ତୋଳିଥିବା କେନ୍ଦୁପତ୍ରକୁ ବାହାର କମ୍ପାନୀକୁ ବିକ୍ରି ପାଇଁ ଗ୍ରାମସଭାକୁ ସରକାର ଅନୁମତି ଦେବା ପରେ ଖୁସି ମନାଉଛନ୍ତି ଏହି ମହିଳାମାନେ। ପତର ତୁଲାକେ ସେମାନେ ଆସିଲେ ବେଲେ ହଁ ଆମେ ତମର ଆମର ପତରକେ ତମେ କହିକି ତୁଲ ବେଲାକେ ଆମେ ତମର ପତରକେ ନି ଆନି ଆମେ ଡଙ୍ଗରୁ ନେ କାନ ଆନିକରି ଆମେ ତୁଲୁଛୁ ବେଲାକେ ନି ତୁଲି ପାର ନି ତୁଲି ପାର ବୋଲି କହିଲାକେ ଆମେ ଯେତେବେଲେ ଏନେ ତେନେ ଯି କେସ୍ ପତର ହି କରି ଏନେ କଲେକ୍ଟର ଅଫିସ୍କେ ଗଲାକେ ସେ କଲେକ୍ଟର କାଁ ବେଲା ତମେ ଭୁଲ ରାସ୍ତାକେ ଯାଉଛ ବେଲା କେନ୍ତା ଆଜ୍ଞା ଆମେ ଭୁଲ ରାସ୍ତାକେ ଯାଉଛୁ। ଭୁବନେଶ୍ୱର କେତେ କେତେ ଦୂର ପଥେ ଗନୁ ବି ଆମର କିଛି କଥା ନେଇ ହଉଥିଲା ବୋଲି କରି ଖୁବ ମନ ଦୁଃଖରେ ଥିଲୁ। ଆର ଏବେ ଆମେ ପୁରା ସବୁ 6 ଖଣ୍ଡ ଗ୍ରାମ ସଭା କମିଟି ବାଲେ କେନ୍ଦୁ କେନ୍ଦୁ ପତର ତୋଲାଲି ବାଲେ ସବୁ ହି କରି ଆମେ ମିଶିକରି ଧନ୍ୟବାଦ ଆଜି ଆମେ ଜଣାଉଛୁ। ଗତ ମେ ମାସରେ ଏହି ଗାଁର ଲୋକମାନେ ଅନୁସୂଚିତ ଜାତି ଏବଂ ଅନ୍ୟ ପାରମ୍ପରିକ ଜଙ୍ଗଲ ବାସିନ୍ଦା ନିୟମ 2006 ଅନୁସାରେ ଗ୍ରାମସଭା କରି ନିଜେ ତୋଳିଥିବା କେନ୍ଦୁପତ୍ରକୁ ଅଧିକ ଟଙ୍କାରେ ବିକ୍ରି ପାଇଁ ଗୋଟିଏ କମ୍ପାନୀ ସହ ଚୁକ୍ତି କରିଥିଲେ। ଆଉ ଏହି ଅନୁସାରେ ଲୋକେ କେନ୍ଦୁପତ୍ର ବିଡ଼ା ପ୍ରସ୍ତୁତ କରିଥିଲେ। ହେଲେ ବନ ବିଭାଗ ପକ୍ଷରୁ ଏହାକୁ ବିରୋଧ କରାଯିବା ସହ ଜଙ୍ଗଲରୁ ତୋଳାଯାଇଥିବା କେନ୍ଦୁପତ୍ରକୁ ବାହାରେ ବିକ୍ରି କରିବାକୁ ମନା କରିଥିଲେ। ସେପଟେ କେନ୍ଦୁପତ୍ର କିଣିବାକୁ ଆସିଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଥାନାରେ ଅଟକ ରଖାଯାଇଥିଲା। ବିବାଦ ବଢ଼ିବା ପରେ କମ୍ପାନୀ ଆଉ କେନ୍ଦୁପତ୍ର ନେବାକୁ ଆସିନଥିଲା। ସେପଟେ ବନ ବିଭାଗର ଏ ପଦକ୍ଷେପକୁ ବିରୋଧ କରି 6ଟି ଗାଁର ଲୋକେ ରାଜ୍ୟ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଶେଷରେ ସରକାର ଗାଁ ଲୋକଙ୍କୁ ବାହାରେ କେନ୍ଦୁପତ୍ର ବିକ୍ରି ଲାଗି ଅନୁମତି ଦେଇଛନ୍ତି। ଆମେ ଗୋଟେ କମ୍ପାନୀ ସହିତ ଯୋଗାଯୋଗ କରି କରି ସେ ଆମକେ ଏଗ୍ରିମେଣ୍ଟ ଲେଖଲା ଆର୍ 100କେ ମୁଇଁ 60ଟା ପତରକେ 100 କରିକେ ମୁଇଁ 750 ଟଙ୍କା ଦେବି ବୋଲି କରି ସେ ଆମ ସଙ୍ଗେ ଯୋଗାଯୋଗ କଲା। ତାର୍ପରେ ଗ୍ରାମସଭା ଆମେ ତାକେ ଗ୍ରାମସଭା ଦ୍ୱାରା ତୋଲି କରି କିଣିଲୁ। ତାର୍ପରେ 4 ଦିନର ପରେ ଆମକେ କେନ୍ଦୁଲିପ ଡିଏଫଓ ଆସିକରି ଆମର କମ୍ପାନୀକେ ଭୋଗେଇ ଦେଲା। ଦିନ ଠାରୁ ଆମର ପତର ଆମର ପାଖେ ପଡ଼ିକରି ରହିଯାଇଛେ। ସେମାନେ ତାଙ୍କର କେନ୍ଦୁପତ୍ର ଏବଂ ଅନ୍ୟାନ୍ୟ ବନୋପଜ ଜଙ୍ଗଲ ଜାତୀୟ ଦ୍ରବ୍ୟ ନନ୍ ଫରେଷ୍ଟ ଫରେଷ୍ଟ ପ୍ରଡ୍ୟୁସ୍ ତାକୁ ନେଇକି ସେମାନେ ଖୋଲା ବଜାରରେ ଯେଉଁଠି ବି ଅଧିକ ତାଙ୍କୁ ପ୍ରାପ୍ୟ ମିଳିବ ସେଇଠି ସେମାନେ ବିକ୍ରି କରିପାରିବେ। ଏଇ ଯେଉଁ ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଯାହା ବି ହେଉ ସରକାର ତାଙ୍କର ଜିନିଷକୁ ଗୁରୁତ୍ୱର ସହ ନେଇ ଗ୍ରହଣ କରିଛନ୍ତି। ଏ ପରିପ୍ରେକ୍ଷୀରେ ତାଙ୍କର ରିସେଣ୍ଟଲି ଜାଗାଟି ଡିମାର୍କେଟ୍ କରାଯିବ। ଡିମାର୍କେଟ୍ କରାଯାଇକି ତାର ଏନ୍ୟୁମରେଟ୍ କରାଯିବ କେତେ ବା ଆକଳନ କରାଯିବ କେତେ କେନ୍ଦୁପତ୍ର ସେ ଅଞ୍ଚଳରୁ ବାହାରି ପାରିବ ଆଉ ସେଇଟାକୁ ତାଙ୍କୁ ପରମିଟ୍ ଗ୍ରାମସଭାଙ୍କୁ ଅଧିକାର ଦିଆଯିବ ସେ ପରମିଟ୍ ବଳରେ ଅନ୍ୟତ୍ର ଚାଲାଣ କରିପାରିବେ।